ଗତକାଲି ରାୟଗଡ଼ା ଜେସି ଡି ହାଇସ୍କୁଲ ପରିସରରେ ଭୋଟ ଗ୍ରହଣ ହୋଇଥିଲା ଏଥିରେ ବିଜେଡ଼ି ସମର୍ଥିତ ବୃନ୍ଦାବନ ସବର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ କୋଡ଼ିଏ ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିଥିଲେ ତେବେ ବୃନ୍ଦାବନ ସବର ତେୟାଳିଶ ଖଣ୍ଡ ଭୋଟ୍ ପାଇଥିଲାବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମଧୁସୂଦନ ସବର ମାତ୍ର ଚବିଶ ଖଣ୍ଡ ଭୋଟ୍ ପାଇଥିଲେ ତେବେ ଆଜି ସେ ପ୍ରଥମ କରି ପଦମପୁର ନିଜର ଲ୍ୟାମ୍ପସ ଅଞ୍ଚଳ ହୋଇଥିବାରୁ ସେ ପଦ୍ମପୁର ଅଞ୍ଚଳକୁ ଲ୍ୟାମ୍ପସକୁ ପରିଦର୍ଶନ କରିଥିଲେ ଏହି ସମୟରେ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରାଯାଇଥିଲା ଆଗକୁ ଚାଷୀମାନଙ୍କର ଧାନ ପାଚି ଅମଳ ହେବ ଏବଂ ଚାଷୀଙ୍କ ଧାନ କିପରି ମଣ୍ଡି ମାଧ୍ୟମରେ ସୁରୁଖୁରୁରେ କିଣାଯିବ ଏନେଇ ସେ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିବେ ଏବଂ ଚାଷୀଙ୍କ ଧାନ ଠିକ୍ରେ କିଣାଯିବ ବୋଲି ମଧ୍ୟ କହିଥିଲେ ପରବର୍ତ୍ତୀ ସମୟରେ ସେ ଗୁଣପୁର ରାମନାଗୁଡ଼ା ଗୁଡ଼ାରୀ ଏବଂ ଚନ୍ଦ୍ରପୁର ଅଞ୍ଚଳକୁ ମଧ୍ୟ ପରିଦର୍ଶନ କରିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି ଅନ୍ୟପଟେ କଡ଼ା ସୁରକ୍ଷା ମାଧ୍ୟମରେ ଭୋଟିଂ ହୋଇଥିଲା ଏବଂ ବିଜେଡ଼ିର ସମସ୍ତ ନେତା କର୍ମୀମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କରିଥିଲେ